ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋର ନିରାଟ ସତ୍ୟ ଚ୍ୟାନେଲକୁ ମୁଁ ଆଲୋକ ସ୍ୱାଗତ କରୁଛି ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ। ଆଜିର ଆଲୋଚ୍ୟ ବିଷୟ ହେଉଛି ଗୁରୁ କିଏ ଏବଂ ଗୁରୁ ଦିବସକୁ ଆମେ କିଭଳି ଭାବରେ ପାଳନ କରିବା ଉଚିତ। ଆମେମାନେ ସମସ୍ତେ ଜାଣିଛେ ଯେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସର 5 ତାରିଖକୁ ସାରା ଭାରତରେ ଗୁରୁ ଦିବସ ରୂପେ ପାଳନ କରାଯାଏ। ଏହି ଦିନ ଅର୍ଥାତ୍ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜନ୍ମଗ୍ରହଣ କରିଥିଲେ। ଯେହେତୁ ସେ ତାଙ୍କ ଜୀବନକାଳ ଭିତରେ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷକତା କରିଥିଲେ ଓ ଶିକ୍ଷକମାନଙ୍କ ପ୍ରତି ତାଙ୍କର ଗଭୀର ଶ୍ରଦ୍ଧା ଓ ସମ୍ମାନ ଥିଲା, ତେଣୁ ତାଙ୍କର ସମ୍ମାନାର୍ଥେ ତାଙ୍କର ଜନ୍ମଦିବସକୁ ସାରା ଭାରତରେ ଗୁରୁ ଦିବସ ରୂପେ ପାଳନ କରାଯାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଖରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଉପସ୍ଥାପନ କରିବାକୁ ଯାଉଛି, ଯାହା ଆପଣମାନଙ୍କ ପାଇଁ ଖୁବ୍ ଶିକ୍ଷଣୀୟ ଓ ଉପାଦେୟ ମନେ ହେବ। ଯଦିଓ ଭିଡ଼ିଓଟିକୁ ପ୍ରସ୍ତୁତ କରିବାରେ ମୋର 2-3 ଦିନ ବିଳମ୍ବ ହୋଇଗଲା, ତଥାପି ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ମନ ଧ୍ୟାନ ଦେଇ ଟିକେ ଶୁଣିବେ, ଯାହାଫଳରେ ଆପଣମାନେ ଭିଡ଼ିଓଟିର ମୌଳିକ ଅର୍ଥକୁ ଠିକ୍ ଭାବରେ ବୁଝିବାକୁ ସମର୍ଥ ହେବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତେବେ ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନଙ୍କର ସୁବିଧା ପାଇଁ ମୁଁ ଆଲୋଚନାର ବିଷୟବସ୍ତୁକୁ ମୁଖ୍ୟତଃ ପାଞ୍ଚଟି ପର୍ଯ୍ୟାୟରେ ବିଭକ୍ତ କରିଛି। ପ୍ରଥମ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଗୁରୁ କିଏ। ଦ୍ୱିତୀୟ ପର୍ଯ୍ୟାୟରେ ରହିଛି ଗୁରୁ କେତେ ପ୍ରକାରର ଓ ମଣିଷ ଜୀବନ ଏବଂ ସମାଜ ଗଠନରେ ଗୁରୁଙ୍କର ଭୂମିକା କ'ଣ ରହିଛି। ତୃତୀୟ ପର୍ଯ୍ୟାୟରେ ଆଲୋଚନା କରିବା ଗୁରୁ ଦିବସ ପାଳନର ତାତ୍ପର୍ଯ୍ୟ ଓ ବିଧି ଏବଂ ଚତୁର୍ଥ ପର୍ଯ୍ୟାୟରେ ରହିଛି ପ୍ରକୃତ ଗୁରୁ ଦକ୍ଷିଣା କ'ଣ। ପଞ୍ଚମ ଏବଂ ଶେଷ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ନିଜସ୍ୱ ମତାମତ ଓ ସରକାରଙ୍କୁ ଆମର କିଛି ଅନୁରୋଧ। ବର୍ତ୍ତମାନ ଆସନ୍ତୁ ପ୍ରଥମ ପର୍ଯ୍ୟାୟକୁ ଆଲୋଚନା କରିବା। ପ୍ରଥମ ପର୍ଯ୍ୟାୟରେ ରହିଛି ଗୁରୁ କିଏ। ଗୁରୁ ହେଉଛନ୍ତି ସିଏ, ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ବାଟ କଢ଼େଇ ଆଣି ଜ୍ଞାନରୂପୀ ଆଲୋକର ସନ୍ଧାନ ଦେଇଥାନ୍ତି। ଗୁରୁ ହେଉଛନ୍ତି ସିଏ, ଯାହାର ସାନ୍ନିଧ୍ୟ ମାତ୍ରକେ ଜୀବନ ସବୁ ନକାରାତ୍ମକ ଶକ୍ତି ଆପେ ଆପେ ସକାରାତ୍ମକ ଶକ୍ତିରେ ରୂପାନ୍ତରିତ ହୋଇଯାଏ। ଗୁରୁ ହେଉଛନ୍ତି ସିଏ, ଯାହା ପାଖରେ ଉଭୟ ସୃଷ୍ଟି ଓ ପ୍ରଳୟ କରିବାର ସାମର୍ଥ୍ୟ ଥାଏ। ତେଣୁ ସେଇ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ରୂପୀ ପୂଜ୍ୟ ଗୁରୁଙ୍କ ଚରଣରେ ଏ ଅଧମର ଶତକୋଟି ବାର ମୁଣ୍ଡ ଲଗା ଭୂମିଷ୍ଠ ପ୍ରଣାମ। ବର୍ତ୍ତମାନ ଆମେ ଦ୍ୱିତୀୟ ପର୍ଯ୍ୟାୟର ଆଲୋଚନା କରିବା। ଦ୍ୱିତୀୟ ପର୍ଯ୍ୟାୟରେ ରହିଛି ଗୁରୁ କେତେ ପ୍ରକାରର ଓ ମଣିଷ ଜୀବନ ଏବଂ ସମାଜ ଗଠନରେ ଗୁରୁଙ୍କର ଭୂମିକା କ'ଣ ରହିଛି। ଶ୍ରୋତା ବନ୍ଧୁ, ପ୍ରତ୍ୟେକ ମଣିଷର ଜୀବନରେ ମୁଖ୍ୟତଃ ଚାରି ପ୍ରକାରର ଗୁରୁ ଆବିର୍ଭାବ ହୋଇଥାନ୍ତି। ସେହି ଚାରି ପ୍ରକାର ଗୁରୁମାନଙ୍କ ବିଷୟରେ ଆମେ ବର୍ତ୍ତମାନ ସମ୍ୟକ ଭାବରେ ଆଲୋଚନା କରିବା। ସେଥିମଧ୍ୟରୁ ପ୍ରଥମ ଗୁରୁଙ୍କୁ ଆମେ ଆଦ୍ୟ ଗୁରୁ ରୂପେ ବିବେଚନା କରିବା। ପ୍ରତ୍ୟେକ ପିଲା ପାଇଁ ତାର ପିତା ଓ ମାତା ହେଉଛନ୍ତି ପ୍ରଥମ ଗୁରୁ ବା ଆଦ୍ୟ ଗୁରୁ। ଜନ୍ମଠାରୁ ଆରମ୍ଭ କରି ହେତୁ ହେବା ପର୍ଯ୍ୟନ୍ତ ଅନେକ କିଛି ଜିନିଷ ପିଲାଟିଏ ତା ପିତାମାତାଙ୍କ ଠାରୁ ଶିଖେ। ଜୀବନର ପ୍ରତିଟି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜକୁ ସମ୍ଭାଳିବା ପାଇଁ ଆବଶ୍ୟକ ଶିକ୍ଷା ଲାଭ ସେ ତାର ପିତାମାତାଙ୍କ ଠାରୁ ହିଁ ପ୍ରାପ୍ତ କରିଥାଏ। ତେଣୁ ପିତା ଓ ମାତା ପ୍ରତ୍ୟେକ ମଣିଷର ଆଦ୍ୟ ଗୁରୁ ରୂପେ ପୂଜା ପାଇବା ଉଚିତ। ଦ୍ୱିତୀୟରେ ଆସୁଛନ୍ତି ଶିକ୍ଷାଗୁରୁ। ପ୍ରାଥମିକ ଶିକ୍ଷାନୁଷ୍ଠାନରେ ପ୍ରବେଶ କରିବା ଦିନଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ଭଳି ସର୍ବୋଚ୍ଚ ଶିକ୍ଷାନୁଷ୍ଠାନରୁ ବାହାରିବା ପର୍ଯ୍ୟନ୍ତ ଜଣେ ଛାତ୍ରର ଜୀବନରେ ଶିକ୍ଷାର ଉନ୍ନତି ପାଇଁ ଯେଉଁ ଶିକ୍ଷକମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିଥାନ୍ତି, ସେମାନେ ହେଉଛନ୍ତି ଶିକ୍ଷାଗୁରୁ। ଶିକ୍ଷାଗୁରୁମାନଙ୍କର ପ୍ରଧାନ ଦାୟିତ୍ୱ ହେଲା ଶିଷ୍ୟମାନଙ୍କୁ ଉଚିତ ଓ ଉନ୍ନତ ମାନର ଶିକ୍ଷା ପ୍ରଦାନ କରି ତାଙ୍କୁ ଗୋଟେ ଆଦର୍ଶ ଶିଷ୍ୟ ରୂପରେ ଗଢ଼ିବା ଓ ତାର ଜୀବିକା ଅର୍ଜନ କରିବା ପାଇଁ ତାକୁ ଯୋଗ୍ୟ କରାଇବା। ଅର୍ଥାତ୍ ଶିକ୍ଷାଗୁରୁମାନେ ଗୋଟିଏ ଛାତ୍ର ବା ଛାତ୍ରୀକୁ ତାର ଜୀବିକା ଅର୍ଜନ କରିବାରେ ସହାୟକ ହୋଇଥାନ୍ତି। ତୃତୀୟରେ ଆସୁଛନ୍ତି ଦୀକ୍ଷାଗୁରୁ। ରୋଜଗାରକ୍ଷମ ହୋଇ ମଣିଷଟିଏ ଯେତେବେଳେ ତା ନିଜର ସଂସାର ଗଢ଼େ, ସେତେବେଳେ ସେ ନାନା ପ୍ରକାର ବାଧା, ବିଘ୍ନ, ଘାତ ଓ ପ୍ରତିଘାତ ଭିତର ଦେଇ ଗତି କରେ। ଏହି ସମୟରେ ସଂସାର ରୂପକ ନଈକୁ ପାର ହେବା ପାଇଁ ସେ ଯେଉଁ ଗୁରୁଙ୍କର ଶରଣ ଭିକ୍ଷା କରେ, ତାଙ୍କୁ ଦୀକ୍ଷା ଗୁରୁ ଅର୍ଥାତ୍ ଆଧ୍ୟାତ୍ମ ଗୁରୁ କୁହନ୍ତି। ଏହି ଆଧ୍ୟାତ୍ମ ଗୁରୁଙ୍କ ଶରଣରେ ରହି ମଣିଷଟିଏ ତାର ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ବିପଦ ଆପଦ ଓ ଅସୁବିଧାକୁ ଟାଳି ଦେବାରେ ସମର୍ଥ ହୁଏ। ଚତୁର୍ଥରେ ଆସୁଛନ୍ତି ବିଶେଷ ଗୁରୁ। ଉପରୋକ୍ତ ତିନି ପ୍ରକାରର ଗୁରୁଙ୍କୁ ବାଦ ଦେଲେ ଜଣେ ମଣିଷ ଯେତେବେଳେ କୌଣସି ବିଶେଷ ପରିସ୍ଥିତିରେ ଅନ୍ୟ ଜଣେ ବ୍ୟକ୍ତି ବା ପ୍ରାଣୀଠାରୁ କିଛି ବିଶେଷ ଜ୍ଞାନ ଲାଭ କରେ ବା ଶିଖେ, ସେ ତାକୁ ଏକ ବିଶେଷ ଗୁରୁ ରୂପେ ବିବେଚନା କରିବା ଉଚିତ। ଯଥା ଉଦ୍ଧବ ତାଙ୍କ ଜୀବନରେ 24 ପ୍ରକାରର ଗୁରୁ ଗ୍ରହଣ କରିଥିଲେ। ଯେତେବେଳେ ଯାହାଠାରୁ ସେ କିଛି ଶିକ୍ଷା ଲାଭ କରିଥିଲେ, ତାଙ୍କୁ ସେ ତାଙ୍କ ଗୁରୁ ରୂପେ ମାନ୍ୟତା ଦେଇଥିଲେ ଏବଂ ସେହି ଗୁରୁଙ୍କୁ ଉପଯୁକ୍ତ ଭକ୍ତି ଓ ସମ୍ମାନ ପ୍ରଦର୍ଶନ ମଧ୍ୟ କରିଥିଲେ। ତେଣୁ ପ୍ରତ୍ୟେକ ମଣିଷ ଜୀବନରେ ଏହି ଚାରି ପ୍ରକାରର ଗୁରୁଙ୍କର ଭୂମିକା ଅତୁଳନୀୟ। ଗୁରୁ ବିନା କୌଣସି ବି ଜ୍ଞାନ ସମ୍ପୂର୍ଣ୍ଣ ହୋଇପାରେ ନା। ଯାହା ବର୍ଷ ବର୍ଷ ଧରି କଠିନ ପରିଶ୍ରମ ଦ୍ୱାରା ବି ଅସମ୍ଭବ ମନେ ହୁଏ, ତାହା ଗୁରୁଙ୍କର ସାନ୍ନିଧ୍ୟ ମାତ୍ରକେ ଆଖି ପିଛୁଳାକେ ସମ୍ଭବ ହୋଇଯାଏ। ଗୁରୁଙ୍କର ଆଶୀର୍ବାଦ ବିନା ଗୁରୁ ପ୍ରଦତ୍ତ ଜ୍ଞାନ କିଭଳି ପ୍ରକୃତ କାମରେ ଆସେ ନାହିଁ, ତାହାର ଏକ ଉଦାହରଣ ମୁଁ ବର୍ତ୍ତମାନ ଆପଣମାନଙ୍କ ପାଖରେ ରଖିବାକୁ ଯାଉଛି। ଆପଣମାନେ ଜାଣିଥିବେ, ମହାଭାରତର ମହାବୀର କର୍ଣ୍ଣ ଛଳରେ ଗୁରୁ ପରଶୁରାମଙ୍କ ଠାରୁ ଯୁଦ୍ଧ ବିଦ୍ୟାର କୌଶଳ ହାସଲ କରିଥିଲେ। ଯେତେବେଳେ ଗୁରୁ ପରଶୁରାମ ଜାଣିପାରିଥିଲେ ଯେ ଛଳ ମାଧ୍ୟମରେ କର୍ଣ୍ଣ ତାଙ୍କଠାରୁ ଯୁଦ୍ଧ ବିଦ୍ୟାର କୌଶଳ ହାସଲ କରିଛନ୍ତି, ସେ ଅତ୍ୟନ୍ତ ରାଗି ଯାଇଥିଲେ ଏବଂ ତାଙ୍କୁ ମଧ୍ୟ ଅଭିଶାପ ଦେଇଥିଲେ ଯେ ଠିକଣା ସମୟରେ ସେ ଜ୍ଞାନ ଲାଭ କରିଥିବା କୌଶଳକୁ ଉଚିତ ମାର୍ଗରେ ଲଗେଇ ପାରିବେ ନାହିଁ ଏବଂ ସେଇଆ ମଧ୍ୟ ହେଇଥିଲା। ମହାଭାରତ ଯୁଦ୍ଧରେ ଏମିତି ଏକ ସମୟ ଆସି ଉପସ୍ଥିତ ହୋଇଥିଲା, ଯେତେବେଳେ କର୍ଣ୍ଣ ଗୁରୁ ପରଶୁରାମଙ୍କ ଠାରୁ ବିନା ଅନୁମତିରେ ଜ୍ଞାନ ଲାଭ କରିଥିବା କୌଶଳକୁ ବିସ୍ମରଣ କରିଯାଇଥିଲେ ଏବଂ ତାକୁ କାମରେ ଲଗାଇ ନ ପାରିଥିବାରୁ ସେ ଶେଷରେ ପରାସ୍ତ ହୋଇଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ବା ସ୍ପଷ୍ଟ ପ୍ରତୀୟମାନ ହେଉଛି, ଗୁରୁଙ୍କର ଆଶୀର୍ବାଦ ବିନା ଗୁରୁ ପ୍ରଦତ୍ତ ଜ୍ଞାନ ବି କୌଣସି କାମରେ ଲାଗିପାରିବ ନାହିଁ। ଏଣୁ ମଣିଷ ଜୀବନକୁ ଗଠନ କରିବାରେ ଏବଂ ସମାଜକୁ ଗଠନ କରିବାରେ ପ୍ରତ୍ୟେକ ଗୁରୁଙ୍କର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଆମେ ତୃତୀୟ ପର୍ଯ୍ୟାୟର ଆଲୋଚନା କରିବା। ତୃତୀୟ ପର୍ଯ୍ୟାୟରେ ରହିଛି ଗୁରୁ ଦିବସ ପାଳନର ତାତ୍ପର୍ଯ୍ୟ ଓ ବିଧି। ଦେଖନ୍ତୁ ଶ୍ରୋତାବନ୍ଧୁ, ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷା ଗୁରୁଙ୍କର ପୂଜା କରିବା ପାଇଁ ସେପ୍ଟେମ୍ବର 5ରେ ଗୁରୁ ଦିବସ ପାଳନ କରାଯାଏ ଓ ଦୀକ୍ଷା ଗୁରୁଙ୍କର ପୂଜା କରିବା ପାଇଁ ଆଷାଢ଼ ପୂର୍ଣ୍ଣିମାରେ ଗୁରୁ ପୂର୍ଣ୍ଣିମା ଆମେ ପାଳନ କରିଥାଉ। ସେ ଯାହା ବି ହେଉ, ଉଭୟ ପୂଜା ଦିନ ଗୋଟିଏ ସାଧାରଣ ଓ ଅତି ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଗୁରୁଙ୍କୁ ସନ୍ତୁଷ୍ଟ କରି ତାଙ୍କର ଆଶୀର୍ବାଦ ଲାଭ କରିବା ଓ ସେଇ ଆଶୀର୍ବାଦ ବଳରେ ଜୀବନରେ ସଫଳତା ଅର୍ଜନ କରିବା। ଗୁରୁ ପୂଜାରେ ଗୁରୁଙ୍କୁ ସନ୍ତୁଷ୍ଟ କରିବାର କିଛି ବିଶେଷ ବିଧି ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁଭଳି ଭାବରେ ଆଡ଼ମ୍ବରପୂର୍ଣ୍ଣ ଗୁରୁ ପୂଜାର ଆୟୋଜନ କରାଯାଉଛି, ତାହା ବାସ୍ତବରେ ଗୁରୁ ପୂଜାର ମର୍ଯ୍ୟାଦା ବହନ କରୁନାହିଁ। ଆଜିର ଗୁରୁ ପୂଜାକୁ ପ୍ରକୃତରେ ଏକ ପୂଜା ନ କହି ଏକ ମନୋରଞ୍ଜନର ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ଷ ସାରା ଗୁରୁଙ୍କୁ ଅଣଦେଖା କରି କେବଳ ଗୁରୁ ଦିବସ ଦିନ ତାଙ୍କର ବେକରେ ଗୋଟେ ଲମ୍ବା ଫୁଲମାଳ ଲମ୍ବେଇ ଦେଇ ତାଙ୍କୁ ପ୍ରଣାମ କରିଦେଲେ ବାସ୍ତବିକ ଗୁରୁ ପୂଜାର ଉଦ୍ଦେଶ୍ୟ ପୂରଣ ହୋଇପାରିବ ନାହିଁ। ବର୍ଷରେ କେବଳ ଗୋଟିଏ ଦିନ ତାଙ୍କୁ ନାମୀ ଦାମୀ ଉପହାର ଦେଇ ତାଙ୍କର ମୁଖରୋଚକ କିଛି ମିଷ୍ଟାନ୍ନ ଓ ବ୍ୟଞ୍ଜନର ବ୍ୟବସ୍ଥା କରାଇଦେଲେ ବାସ୍ତବିକ ଗୁରୁଙ୍କୁ ସନ୍ତୁଷ୍ଟ କରିହୁଏ ନାହିଁ। ଗୁରୁଙ୍କୁ ସନ୍ତୁଷ୍ଟ କରି ତାଙ୍କର ଆଶୀର୍ବାଦ ଲାଭ କରିବାକୁ ହେଲେ ଏକ ସ୍ୱଚ୍ଛ ନିର୍ମଳ ମନରେ ଅହଙ୍କାର ରହିତ ହୋଇ ତାଙ୍କର ଶରଣାପନ୍ନ ହେବାକୁ ପଡ଼ିବ। କାୟ, ମନ ଓ ବାକ୍ୟରେ ବିଶୁଦ୍ଧ ଆଚରଣ ଓ ଉଚ୍ଚାରଣ ଦ୍ୱାରା ଗୁରୁଙ୍କୁ ସନ୍ତୁଷ୍ଟ କରି ତାଙ୍କର ଆଶୀର୍ବାଦ ଲାଭ କରିବାକୁ ପଡ଼ିବ। ଏହା ହିଁ ହେଉଛି ଗୁରୁ ଦିବସ ପାଳନର ପ୍ରକୃତ ତାତ୍ପର୍ଯ୍ୟ ଓ ବିଧି। ବର୍ତ୍ତମାନ ଆମେ ଚତୁର୍ଥ ପର୍ଯ୍ୟାୟର ଆଲୋଚନା କରିବା। ଚତୁର୍ଥ ପର୍ଯ୍ୟାୟରେ ରହିଛି ପ୍ରକୃତ ଗୁରୁଦକ୍ଷିଣା କ'ଣ। ଶ୍ରୋତାବନ୍ଧୁ, ଗୁରୁଙ୍କ ଠାରୁ ଅନେକ ଅମୂଲ୍ୟ ରତ୍ନ ଓ ଅନେକ ଅଭେଦ୍ୟ ଜ୍ଞାନ ଶିକ୍ଷା ଲାଭ କରିବା ପରେ ମଣିଷର ଜୀବନଟା ଖୁବ୍ ସୁନ୍ଦର ଓ ସୁଖମୟ ହୋଇଯାଏ। ପ୍ରତିବଦଳରେ ଆମେ ଗୁରୁଙ୍କୁ କିଛି ଗୋଟେ ପ୍ରତିଦାନ ଦେବାକୁ ଇଚ୍ଛା କରୁ। ଏହି ପ୍ରତିବଦଳର ପ୍ରତିଦାନକୁ କୁହାଯାଏ ଗୁରୁ ଦକ୍ଷିଣା। ତେବେ ଏହି ଗୁରୁ ଦକ୍ଷିଣାଟି ପ୍ରକୃତରେ କ'ଣ? ଏହା ଏକ ଦ୍ରବ୍ୟ ନା ବିଚାରବୋଧ? ମୋ ମତରେ ପ୍ରକୃତ ଗୁରୁଦକ୍ଷିଣା ହେଉଛି ଗୁରୁଙ୍କ ପ୍ରତି ଉଚିତ ସମ୍ମାନ ପ୍ରଦର୍ଶନ କରିବା। ଏହି ସମ୍ମାନ କେବଳ ବର୍ଷରେ ଗୋଟିଏ ଦିନ ପାଇଁ ନୁହେଁ, ବରଂ ବର୍ଷର ସବୁଦିନ ପାଇଁ ହେବା ଉଚିତ। ଗୁରୁଙ୍କୁ ଉଚିତ ସମ୍ମାନ ସେତିକି ବେଳେ ଦିଆଯାଇପାରିବ, ଯେତେବେଳେ ଆମେ ଗୁରୁଙ୍କ ଆଦର୍ଶକୁ ଅନୁସରଣ କରି ତାଙ୍କ ପ୍ରଦତ୍ତ ଉପଦେଶ ଓ ନିୟମାବଳୀକୁ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ, ଅକ୍ଷରେ ଅକ୍ଷରେ ପାଳନ କରିବା। ଏଇଟା ହିଁ ହେଉଛି ଶ୍ରେଷ୍ଠ ଗୁରୁଦକ୍ଷିଣା ଓ ଗୁରୁଙ୍କ ପାଇଁ ପ୍ରକୃତ କୃତି। ବର୍ତ୍ତମାନ ଆମେ ଆଲୋଚନାର ପଞ୍ଚମ ଅଥବା ଶେଷ ପର୍ଯ୍ୟାୟକୁ ଯିବା। ମଣିଷ ଜୀବନକୁ ସୁସଂଗଠିତ କରିବାରେ ଓ ଏକ ସୁସ୍ଥ ଏବଂ ସୁବ୍ୟବସ୍ଥିତ ସମାଜ ଗଠନ କରିବାରେ ଶିକ୍ଷାଗୁରୁ ଅର୍ଥାତ୍ ଶିକ୍ଷକମାନଙ୍କର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯେଉଁଠି ଜଣେ ଶିକ୍ଷକ ତାର ତେଲ ଲୁଣ ଦୁନିଆକୁ ଚଳାଇବା ପାଇଁ ଅସମର୍ଥ ଓ ନାନାଦି ଆର୍ଥିକ ସମସ୍ୟାରେ ବନ୍ଧନଗ୍ରସ୍ତ, ସେଠାରେ ସେ କିଭଳି ନିଜକୁ ସମାଜ ଗଠନରେ ସାମିଲ କରିପାରିବ? ଯେଉଁଠି ସମାଜ ଗଠନର ଦାୟିତ୍ୱରେ ଥିବା ନାୟକମାନଙ୍କୁ ଉଚିତ ପାରିଶ୍ରମିକ ଓ ସମ୍ମାନ ମିଳେ ନାହିଁ, ସେଠି କଦାପି ଜଣେ ଶିକ୍ଷକ ଏକ ଆଦର୍ଶ ସମାଜ ଗଠନରେ ସହାୟକ ହୋଇପାରିବ ନାହିଁ। ଆଜିର ଦିନମାନଙ୍କରେ ଦେଖାଯାଉଛି, ଶିକ୍ଷକମାନେ ବର୍ଷର ବିଭିନ୍ନ ସମୟରେ ତାଙ୍କର ନାନାବିଧ ସମସ୍ୟାକୁ ଆଣି ସରକାରଙ୍କ ପାଖରେ ଥୋଇବାକୁ ଖରା, ବର୍ଷା, ଶୀତ ଓ କାକରରେ ଦଗ୍ଧୀଭୂତ ହୋଇ ଶ୍ରମିକମାନଙ୍କ ଭଳି ସଚିବାଳୟ ସମ୍ମୁଖରେ ଧାରଣା ଦେଉଛନ୍ତି। ଦିନ ରାତି ଉପାସ ରହି ସେମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଶିକ୍ଷାନୁଷ୍ଠାନର ପରିସର ଛାଡ଼ି ରାଜରାସ୍ତାରେ ଆସି ଲଢ଼େଇ କରୁଛନ୍ତି। ଏହା କ'ଣ ସତରେ ସରକାରଙ୍କୁ ଭଲ ଲାଗୁଛି? ଏହା କ'ଣ ବାସ୍ତବରେ ଆମ ସରକାରଙ୍କର ଶିକ୍ଷକମାନଙ୍କ ପ୍ରତି ଥିବା ଅବହେଳା ଓ ଅନ୍ୟାୟର ନିଦର୍ଶନ ନୁହେଁ? ତେଣୁ ଆମେମାନେ ସମସ୍ତେ ଆମ ସରକାରଙ୍କୁ ମିଳିତ ଭାବରେ ଅନୁରୋଧ କରିବା ଯେ ଆମ ସରକାର ଶିକ୍ଷକଙ୍କର ଆର୍ଥିକ ସମସ୍ୟା ଠାରୁ ଆରମ୍ଭ କରି ନାନାବିଧ ସମସ୍ୟାର ଆଶୁ ସମାଧାନ ପାଇଁ ତୁରନ୍ତ କିଛି ଗୋଟିଏ ଉଲ୍ଲେଖନୀୟ ପଦକ୍ଷେପ ନିଅନ୍ତୁ। ଶିକ୍ଷକମାନେ ସମସ୍ୟାମୁକ୍ତ ରହିଲେ ଗୋଟିଏ ସୁସ୍ଥ ସମାଜ ଗଢ଼ା ହୋଇପାରିବ। କେତେ ଗୁଡ଼ିଏ ସୁସ୍ଥ ସମାଜକୁ ନେଇ ଗୋଟିଏ ଆଦର୍ଶ ରାଷ୍ଟ୍ର ଗଢ଼ାଯାଇପାରିବ ଓ କେତେ ଗୁଡ଼ିଏ ଆଦର୍ଶ ରାଷ୍ଟ୍ର ସମୂହକୁ ନେଇ ଗୋଟେ ସୁନ୍ଦର ପୃଥିବୀର ପରିକଳ୍ପନା ଆମେ କରିପାରିବା। ଏହା ହିଁ ହେଉଛି ଗୁରୁ ଦିବସର ଶ୍ରେଷ୍ଠ ବାର୍ତ୍ତା। ଶ୍ରୋତା ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଏଇଭଳି ଭଲ ଭଲ ଟପିକକୁ ଯଦି ଆପଣମାନେ ଆଲୋଚନା ମାଧ୍ୟମରେ ଶୁଣିବାକୁ ଚାହାନ୍ତି, ତେବେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି। ଆପଣଙ୍କର ମତାମତ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।